ପଞ୍ଚାୟତ ନିର୍ବାଚନ ସୁପରିଚାଳନା ପାଇଁ ପ୍ରଶାସନ ଓ ପୋଲିସ ସମନ୍ୱୟ ବୈଠକ ଅବାଧମୁକ୍ତ ଓ ନିରପେକ୍ଷ ନିର୍ବାଚନ ଉପରେ ଗୁରୁତ୍ୱ ଢେଙ୍କାନାଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସୁପରିଚାଳନା ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାର ଉତ୍ତେଜନା ପ୍ରବଣ ଇଲାକାରେ ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ପେଟ୍ରୋଲିଂ ବ୍ୟବସ୍ଥା କରାଯିବ ଏହି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ଉପଜିଲ୍ଲାପାଳ ଓ ବିଡିଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ନିର୍ବାଚନକୁ ଅବାଧ ନିରପେକ୍ଷ ମୁକ୍ତ କରିବା ସୁପରିଚାଳନା ନିମନ୍ତେ ସମସ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି ବେଆଇନ ମଦ କାରବାର ବିନା ଲାଇସେନ୍ସଦାରୀ ବନ୍ଧୁକ ଜବତ ସହିତ ପେସାଦାର ଅପରାଧୀମାନଙ୍କ ଉପରେ କଡ଼ା ନଜର ରଖାଯିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଫେବୃଆରୀ ଷୋହଳରୁ ବାଇଶ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ପଞ୍ଚାୟତ ନିର୍ବାଚନରେ ସକାଳ ସାତଟାରୁ ଗୋଟାକ ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ ଦିନ ଗୋଟାଏ ପରେ ଭୋଟ ଦାନ କେନ୍ଦ୍ରର ପ୍ରବେଶ ଦ୍ୱାରକୁ ବନ୍ଦ କରାଯିବ ଏବଂ କେନ୍ଦ୍ର ପରିସର ମଧ୍ୟରେ ଥିବା ଭୋଟରମାନେ ଭୋଟ ଦାନ କରିପାରିବେ ନିର୍ବାଚନ ସୁପରିଚାଳନା ନିମନ୍ତେ ଜିଲ୍ଲାପାଳ ସମସ୍ତ ଉପଜିଲ୍ଲାପାଳ ବିଡିଓ ତହସିଲଦାର ଉପଖଣ୍ଡ ପୋଲିସ ଅଧିକାରୀ ଥାନା ଅଧିକାରୀମାନଙ୍କ ସହିତ ଆଲୋଚନା କରି ପ୍ରସ୍ତୁତ ସମ୍ପର୍କରେ ଅବଗତ କରିଥିଲେ ନିର୍ବାଚନକୁ ଅବାଧ ମୁକ୍ତ ଏବଂ ଶାନ୍ତିଶୃଙ୍ଖଳାର ସହିତ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଏସ୍ପି ପ୍ରକାଶ କରିଛନ୍ତି ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍